କ୍ରାଇମବ୍ରାଞ୍ଚକୁ କହିଥିଲୁ। ଅରୁଣ ମିଶ୍ର ଏମିତି ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହୋଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେ ପିଏ ଭାବରେ ଯେଉଁ ପରିବର୍ତ୍ତନ ହେଲା, ରଞ୍ଜନ ହତ୍ୟାକାଣ୍ଡ ପଛରେ କିଏ ସେ ଅରୁଣ ମିଶ୍ର, କାହା ଚାପରେ ଅରୁଣଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ଅରୁଣ କ'ଣ ଏତେ ପ୍ରଭାବଶାଳୀ, ଏମିତି ଅନେକ ପ୍ରଶ୍ନ ଉଠାଇ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଚିତ୍ତରଞ୍ଜନଙ୍କ ପରିବାର ଲୋକେ। ଆଉ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ନେଇ ଏବେ କାଠଗଡ଼ାରେ କ୍ରାଇମବ୍ରାଞ୍ଚ, ଆଉ ବିବାଦରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଟିମ୍। ନଜର ପକାନ୍ତୁ ଏହି ଫଟୋ ଉପରେ, ଖୋଦ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସହ କେମିତି ବସିଛନ୍ତି ଅରୁଣ ମିଶ୍ର। ଚର୍ଚ୍ଚା ହେଉଛି ଅରୁଣ ଥିଲେ ସଞ୍ଜୟ ଦାସବର୍ମାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ, ଆଉ ସହାୟକ ପଦବୀ ପାଇଁ ସଞ୍ଜୟଙ୍କ ଖାସ ଅରୁଣଙ୍କର ଚିତ୍ତରଞ୍ଜନଙ୍କ ସହ ଝଗଡ଼ା ହୋଇଥିବାର ଅଭିଯୋଗ। କ୍ରାଇମବ୍ରାଞ୍ଚକୁ କହିଥିଲୁ ଅରୁଣ ମିଶ୍ର ଏମିତି ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହୋଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି। ଇଏ କଥା ଏପର୍ଯ୍ୟନ୍ତ ସିଏ ଏପର୍ଯ୍ୟନ୍ତ ସେ ତଦନ୍ତ କମିଶନର ପରିସରଭୁକ୍ତ ହୋଇଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ। ବ୍ୟକ୍ତିଗତ ସହାୟକ ପଦବୀକୁ ନେଇ ଯେ କିଛି ଝାମେଲା ଥିଲା ତାର ଖୁଲାସା କରିଥିଲେ ଖୋଦ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ନଜର ପକାନ୍ତୁ ପୁରୀ ସର୍କିଟ ହାଉସରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଏ ସମ୍ପର୍କରେ ସାମ୍ବାଦିକ ପ୍ରଶ୍ନ କଲେ କେମିତି ପ୍ରଶ୍ନ ନ ପଚାରିବାକୁ କହୁଛନ୍ତି ସଞ୍ଜୟ। ଯାହା ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେ ପିଏ ଭାବରେ ଯେଉଁ ପରିବର୍ତ୍ତନ ହେଲା, ପ୍ରଶ୍ନର ସାମ୍ନା ନ କରିପାରି ଉଠି ଚାଲି ଯାଉଛନ୍ତି ଖୋଦ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ପ୍ରଥମେ ଚିତ୍ତରଞ୍ଜନ ନିଖୋଜ, ଆଉ ଏହାପରେ ମୃତଦେହ ମିଳିବା ପରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରିକି ଖୋଦ ଚିତ୍ତରଞ୍ଜନଙ୍କ ପତ୍ନୀ ଓ ଭଉଣୀ ଏଥିପାଇଁ ସଞ୍ଜୟ ଦାସବର୍ମାଙ୍କୁ ଦାୟୀ ମଧ୍ୟ କରିଥିଲେ। ପୁଲିସର ତଦନ୍ତ ରିପୋର୍ଟ ଅନୁସାରେ ପ୍ରସ୍ତୁତ ହୋଇଥିଲା ପୋଷ୍ଟମର୍ଟମ ରିପୋର୍ଟ। ଏହାର ଗୁମର ଖୋଲି ଖୋଜ ଚର୍ଚ୍ଚାକୁ ଆସିଥିଲେ ଆଡିସନାଲ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ପ୍ରଣବ ଶଙ୍କର ଦାସ। ଆଉ ମେଡିକାଲ ଅଫିସରଙ୍କ ଏହି ଖୁଲାସା ପରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିତ୍ତରଞ୍ଜନଙ୍କ ଭାଇ। ନାଇଁ କିଛି ସେମିତି ନାହିଁ, ପୋଷ୍ଟମର୍ଟମ ମାନେ ଯାହା ପୋଲିସର ଇଏ ଅନୁସାରେ ଇନଭେଷ୍ଟିଗେସନ ଅନୁସାରେ ଯେମିତି ଆକ୍ସିଡେଣ୍ଟ ହୋଇଥିଲା, ଆକ୍ସିଡେଣ୍ଟ ପରେ ଟିମ୍ ଅଫ୍ ଡକ୍ଟର ଯାହା ଦେଖିଛନ୍ତି ସେଇଟା ପୋଷ୍ଟମର୍ଟମ ଲେଖା ଅଛି, ଦେଟ୍ ସୁଡ୍ ନଟ୍ ବି ଦେଟ୍ ସୁଡ୍ ନଟ୍ କମ୍ ଆଉଟ୍ ଇଞ୍ଜୁରି ଯେଉଁଟା କିଛି ଥିଲା ଦେହରେ, ବଜିରେ ବଡ଼ିରେ ଯେଉଁ ଇଞ୍ଜୁରି ଅଛି, ଯେମିତି ରାସ୍ତାରେ ପଡ଼ିଗଲେ ଆକ୍ସିଡେଣ୍ଟ ହେଲେ ଯାହା ଏମିତି ହୁଏ ସେଭଳିଆ ଇଞ୍ଜୁରି ଅଛି। ଦେଖ ସେଟା କ'ଣ ଆସିଲା ନା ଗୋଡ଼ିକି ମୃତ୍ୟୁ ହେଇଗଲା, ଗାଡ଼ି ତ କିଛି ହେଇନି, କିଛି ହେଇନି, କେମିତି ତାକୁ ଆକ୍ସିଡେଣ୍ଟ ଯଦି ବି ଆକ୍ସିଡେଣ୍ଟ ହେଲା ମୋବାଇଲ ଚପଲ ଗୋଟେଟି ରଖା ହବ ଠିକ୍, ତାକୁ ଫ୍ରିଜ୍ ବ୍ଲାଙ୍କେଟ୍ ମାରିଛନ୍ତି, ଜଗାକୁ ବେତନ ଯାହା କିଛି ବି ଟର୍ଚର ଫର୍ଚର କିଛି କରୁନାହାନ୍ତି, ତାକୁ ଥାର୍ଡ ଡିଗ୍ରୀ ବେତନ ଆରମ୍ଭ କରିବାକୁ ନାହାନ୍ତି, ସେ ଜଗା ହିଁ ସବୁ ଜାଣିଛି ତାକୁ କେମିତି ନେଇଛି ଆଉ ସେ କାହାକୁ କାହାକୁ ଦେଇଛି, ଚାକୁ କିମ୍ବା କାଚ ହଉ ଯୋଉଥିରେ ଆଟାକ୍ କରାଯାଇଛି, ତା ଆଣ୍ଠୁ ଦୁଇଟା ଭାଙ୍ଗିଦେଲା, ତା ପିଞ୍ଜରା ଫିଞ୍ଜରା ସବୁ ଏଗୁଡା ସବୁ ଭାଙ୍ଗି ଯାଇଥିଲା, ପିଠି ପିଞ୍ଜରା ସବୁ ଭଙ୍ଗା ହେଇଥିଲା। ପରିବାର ଲୋକଙ୍କ ଅଭିଯୋଗ, କ୍ରାଇମବ୍ରାଞ୍ଚ ଅଭିଯୋଗ ଆଧାରରେ ତଦନ୍ତ କରୁନାହିଁ, ଏହା ଦୁର୍ଘଟଣା ନୁହେଁ ହତ୍ୟାକାଣ୍ଡ, ହେଲେ ତଦନ୍ତ ସଠିକ ବାଟରେ ଯାଉନାହିଁ, ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରାଯାଉଛି। ଚିତ୍ତକୁ ଯୋଜନାବଦ୍ଧ ଭାବେ ହତ୍ୟା ଅଭିଯୋଗ ମିଥ୍ୟା କି, ହତ୍ୟା କରି ପାଣିରେ ଫିଙ୍ଗି ଦିଆଯାଇଥିଲା କି ଚିତ୍ତକୁ, ଜଗା ସହ ସେ ପୁପୁଲ କିଏ, କାହିଁକି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ଅରୁଣ ମିଶ୍ର ପୁପୁଲ ଉପରେ ଅଛି କି ସଞ୍ଜୟଙ୍କ ହାତ, ପୁରୀରୁ କାଳୁଚରଣ ସାହୁଙ୍କ ସହ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।